ବଜେଟ୍ ଉପସ୍ଥାପନରେ ଅର୍ଥମନ୍ତ୍ରୀ ନିର୍ମଳାଙ୍କ ରେକର୍ଡ ଲଗାତାର ସପ୍ତମ ଥର ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ ନିର୍ମଳା ସୀତାରମଣ ଭାଙ୍ଗିଲେ ମୋରାରଜୀ ଦେଶାଇଙ୍କ ରେକର୍ଡ ଏକ ଘଣ୍ଟା ପଚିଶ ମିନିଟ୍ର ଅଭିଭାଷଣରେ ପ୍ରତିଫଳିତ ନୂଆ ଭାରତର ଅଭିବୃଦ୍ଧି 2024-25ର ପୂର୍ଣ୍ଣାଙ୍ଗ ବଜେଟ୍ରେ ଦୃଢ଼ ଅର୍ଥବ୍ୟବସ୍ଥାର ଝଲକ 2047 ସୁଦ୍ଧା ବିକଶିତ ରାଷ୍ଟ୍ର ଗଠନ ପାଇଁ ରୋଡ୍ମ୍ୟାପ୍ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ଦେଶବାସୀଙ୍କୁ ନୂଆ ଉପହାର ଦେଇଛନ୍ତି ସରକାର ଏହାସହ ବଜେଟ୍ ଉପସ୍ଥାପନ କରି ନୂଆ ରେକର୍ଡ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭାରତ ଇତିହାସରେ ଲଗାତାର ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରି ନିର୍ମଳା ସୀତାରମଣ ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଉପରେ ଦେଶବାସୀଙ୍କ ବିଶ୍ୱାସ ମଜବୁତ ହେଉଥିବାରୁ ଲଗାତାର ବୃଦ୍ଧି ପାଉଛି ଦେଶର ଆର୍ଥିକ ଅଭିବୃଦ୍ଧି ନୀତିଗତ ଅନିଶ୍ଚିତତା ଯୁଦ୍ଧ କାରଣରୁ ବିକଶିତ ରାଷ୍ଟ୍ର ସମେତ ବିଶ୍ୱ ଅର୍ଥବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ ମୁଦ୍ରାସ୍ଫୀତିରେ ସ୍ଥିରତା ଭାରତର ଦୃଢ଼ ଆର୍ଥିକ ସ୍ଥିତିକୁ ଦର୍ଶାଉଛି ବୋଲି ବଜେଟ୍ ଅଭିଭାଷଣରେ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଇ ପ୍ରେଜେଣ୍ଟ ଦ ବଜେଟ୍ ଫର 24-25 ଇଣ୍ଟ୍ରୋଡକ୍ସନ୍ ଦ ପିପଲ୍ ଅଫ୍ ଇଣ୍ଡିଆ ହାଭ୍ ରିପୋଜ୍ଡ ଦେୟାର ଫେଥ୍ ଇନ୍ ଦ ଗଭର୍ଣ୍ଣମେଣ୍ଟ ଲେଡ୍ ବାଇ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି and re-elected it for a historic third term under his leadership. We are grateful for their support, faith and trust in our policies. We are determined to ensure that all Indians, regardless of religion, caste, gender and age, make substantial progress in realizing their life goals and aspirations. ସୀତାରମଣଙ୍କ ଏକ ଘଣ୍ଟା ପଚିଶ ମିନିଟ୍ର ଅଭିଭାଷଣରେ ନୂଆ ଭାରତର ଅଭିବୃଦ୍ଧି ପ୍ରତିଫଳିତ ହୋଇଛି ଏହା ପୂର୍ବରୁ 2020ରେ ସର୍ବକାଳୀନ ଦୀର୍ଘ ବଜେଟ୍ ଭାଷଣ ରେକର୍ଡ ବି ରହିଛି ନିର୍ମଳାଙ୍କ ନାମରେ 1 ଫେବୃଆରୀ 2020ରେ ବଜେଟ୍ ଭାଷଣର ଅବଧି 2 ଘଣ୍ଟା 42 ମିନିଟ୍ ରହିଥିଲା ଏହା ଭାରତ ଇତିହାସରେ ସର୍ବାଧିକ ଲମ୍ବା ବଜେଟ୍ ଅଭିଭାଷଣ ପୂର୍ବରୁ 2003ରେ ଅର୍ଥମନ୍ତ୍ରୀ ଯଶୱନ୍ତ ସିଂଙ୍କ ବଜେଟ୍ ଅଭିଭାଷଣ 2 ଘଣ୍ଟା 13 ମିନିଟ୍ ଓ 2014ରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟ୍ ଅଭିଭାଷଣର ଅବଧି 2 ଘଣ୍ଟା 10 ମିନିଟ୍ ରହିଥିଲା ସେହିପରି 2021ରେ ପ୍ରଥମ ଥର ପାଇଁ 1 ଘଣ୍ଟା 40 ମିନିଟ୍ର ପେପରଲେସ୍ ବଜେଟ୍ ଉପସ୍ଥାପନ କରି ରେକର୍ଡ କରିଥିଲେ ନିର୍ମଳା 6 ଥର ବଜେଟ୍ ଉପସ୍ଥାପନର ରେକର୍ଡ ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନାମରେ ରହିଥିଲା 1969ରୁ 1964 ଯାଏଁ ଦେଶର ଅର୍ଥମନ୍ତ୍ରୀ ଥିଲେ ମୋରାରଜୀ ଦେଶାଇ 2047 ସୁଦ୍ଧା ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଲକ୍ଷ୍ୟରେ ଉପସ୍ଥାପିତ ହୋଇଛି 2024-25 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ ହୋଇଛି ରୋଡ୍ମ୍ୟାପ୍ ଯେଉଁଥିରେ ଦେଶର ଗରିବ ମହିଳା ଯୁବବର୍ଗ ଓ କୃଷକଙ୍କ ଉପରେ ଫୋକସ୍ ଦେଇଛନ୍ତି ସରକାର ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରିଏ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି ଆଉ ତୁ ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି ଆଚ୍ଛା ରୋଜି ତୁ କ'ଣ ପଢିବୁ ମୁଁ ତ ବିପିଟି ପଢିବି ଆଚ୍ଛା ଆମେ କୋଉଠି ପଢିବା ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।